ଦାମ ବାବୁ ଜଣେ ଅତି ଅଭିଜ୍ଞ ଆଉ ବର୍ଷିଆନ ନେତା, ତାଙ୍କ ବାବଦରେ ମୁଁ କିଛି ଟିପ୍ପଣୀ ଦେବାକୁ ଏଇଥିପାଇଁ ଚାହୁଁନାହିଁ, ଆଜିକାଲିର ଡିଜିଟାଲ ଯୁଗରେ ଦାମ ବାବୁ ଅତୀତରେ କ'ଣ ନିଜ ବାବଦରେ କହିଛନ୍ତି, କ'ଣ ଅନ୍ୟ ଲୋକଙ୍କ ବାବଦରେ କହିଛନ୍ତି, ଏକଥା ସବୁକିଛି ଉପଲବ୍ଧ ଆଜ୍ଞା। ସେ ବାବଦରେ ମୁଁ ଟିପ୍ପଣୀ ଦେଇକି ଦାମ ବାବୁଙ୍କୁ ଛୋଟ କରିବାକୁ ବା ରାଜନୀତିରେ ଯେଉଁ ସାମାନ୍ୟ ମୂଲ୍ୟବୋଧ ରହିଛି ତାକୁ ମୁଁ ବିଶେଷ ତଳସ୍ତରକୁ ନେବାକୁ ଚାହୁଁନାହିଁ। ଏହା ପୁଣି ଥରେ ଦର୍ଶାଇଲା କି ସୁବିଧାବାଦୀ ଆଦର୍ଶ ଯେଉଁ ବୃହତ୍ ସ୍ୱାର୍ଥର ଯେଉଁ ରାଜନୀତି ଉପରେ ପୁଣି ଚଢ଼ିଗଲା ବା ତାକୁ ମାରିଦେଲା। ଏକଥା ସମସ୍ତେ ଜାଣିଛନ୍ତି, ଦାମବାବୁ ଦିନରେ ବସନ୍ତ ରାତିରେ ବାସନ୍ତୀର କଥା କହିଛନ୍ତି, ଗାନ୍ଧୀ ହତ୍ୟାକାରୀ କହିଛନ୍ତି, ବିଜେପି ଆର୍ଏସ୍ଏସ୍କୁ ମିଶାଇକି ବିଜୁବାବୁ ହତ୍ୟାକାରୀ କହିଛନ୍ତି, ଦାମବାବୁ ତାଙ୍କ ଜାତକରେ ନାହିଁ ଦଳବଦଳ ଏକଥା କହିଛନ୍ତି, ଦାମବାବୁ ବହୁତ କଥା କହିଛନ୍ତି। ମୋତେ ଦାମବାବୁଙ୍କ ବାବଦରେ କିଛି କହୁନାହିଁ, ମୁଁ ସାମ୍ବାଦିକତା କରିବା ବେଳଠୁ ଦାମବାବୁଙ୍କ ସହିତ ସାମ୍ବାଦିକ ଭାବରେ ମିଶିଛି, ମୋର ବହୁ ସୋରେ ସେ ଆସନ୍ତି। ଦାମବାବୁ ଦଳ ଛାଡ଼ିବା ପରେ ଦୁର୍ନୀତି ବିରୋଧୀ ଯେତେବେଳେ ସୂଚନା ଅଧିକାର ମଞ୍ଚ ଦ୍ୱାରା କରାଯାଉଥିଲା ବିଭିନ୍ନ ଜାଗାରେ ସଭା ସମିତି, ମୁଁ ମଧ୍ୟ ଦାମବାବୁଙ୍କ ସହିତ ଯାଇକି ଭାଷଣ ଦେଇଛି। ତେଣୁ ମୋତେ ବହୁତ ସମୟ ଦୁଃଖ ଲାଗୁଛି କି ଦାମବାବୁଙ୍କର ବାଧ୍ୟବାଧକତା କ'ଣ ଯେ ନିଜର ସମସ୍ତ ସଂସ୍କାର, ସମସ୍ତ କଥା, ନିଜର ପ୍ରତିଶ୍ରୁତି, ନିଜର ଅସ୍ମିତା, ଇଏ ସବୁକୁ ଏକାଥରେ ପଲିଥିନ ବ୍ୟାଗରେ ଭର୍ତ୍ତି କରିକି ଭୁବନେଶ୍ୱର ଏୟାରପୋର୍ଟରେ ପକାଇ ଦେଇକି ପଳାଇଲେ ଦେଲେ। ଅନେକ ସମୟରେ ମୋତେ ଲାଗୁଛି ଯେ ନବୀନଙ୍କୁ ହଟାଇବା ପାଇଁ, ନବୀନ ବାବୁଙ୍କୁ ବିରୋଧ କରିବା ପାଇଁ ନିଜେ ନିଜର ଆଦର୍ଶ, ନିଜେ ନିଜର ବଚନ, ନିଜେ ନିଜର ସ୍ୱଭାବ, ନିଜ ନିଜର ଅସ୍ମିତା, ସ୍ୱାଭିମାନ, ଏସବୁ କ'ଣ ବଳିଦେବା ଜରୁରୀ? କ'ଣ ସମସ୍ତଙ୍କର ଆବଶ୍ୟକତା ଅଛି ନିଜର କଥାକୁ ବିରୋଧ କରିକି, ନିଜକୁ ନିନ୍ଦିତ କରିକି, ନିଜକୁ ଆଉ ଗୋଟେ ଜଣଙ୍କ ପାଖକୁ ନେବା ପାଇଁ? ଅନେକ କଥା କହିଛନ୍ତି ଧର୍ମେନ୍ଦ୍ର ବାବୁ, ମଧ୍ୟ ତାଙ୍କୁ କାଲି ପାର୍ଟିର ମେମ୍ବରସିପ୍ ଦେଉଥିଲେ। ଇଏ ଧର୍ମେନ୍ଦ୍ର ବାବୁଙ୍କର ବାପା ଆଉ ଧର୍ମେନ୍ଦ୍ର ବାବୁଙ୍କ ବିଷୟରେ ବହୁତ କିଛି କହିଲେ, ଯିଏ ତାଙ୍କ ବାପାଙ୍କୁ ଅପମାନିତ କଲା, ଯିଏ ତାଙ୍କୁ ଅପମାନିତ କଲା, ଇଏ ମଧ୍ୟ କୋଳେଇ ନେଲେ। ଆବଶ୍ୟକତା, ଏ ଯେଉଁ ପଲିଟିକ୍ସ ଅଫ୍ କନ୍ଭିନିଏନ୍ସ, ସୁବିଧାବାଦୀ ରାଜନୀତି, ଇଏ ସବୁ ଗୋଟେ ଗୋଟେ ତାର ପ୍ରତିଫଳନ। ମୁଁ ଆମକୁ ବେଶୀ କହିବାକୁ ଚାହେଁନି, ଏଇଥିପାଇଁ ସବୁ କଥା ଲୋକ ଜାଣିଛନ୍ତି। ତେଣୁ ଇଏ ଏକ ମୌକା ଦେଖିକି ତାଙ୍କ ବିରୁଦ୍ଧରେ କହିବା, ଯେହେତୁ ମୁଁ ରାଜନୀତିରେ ଅଛି, ମୁଁ ତାର ସେ ସପକ୍ଷବାଦୀ ନୁହଁ। ଲୋକ ଜାଣିଛନ୍ତି, ଲୋକ ଦେଖୁଛନ୍ତି, ମୋବାଇଲରେ ସବୁକିଛି ଦେଖୁଛନ୍ତି। କାଲି ମୁଁ ଯଦି କିଛି ନିଷ୍ପତ୍ତି ନେବି, ଏକୁ ମଧ୍ୟ ଲୋକ ଦେଖୁଛନ୍ତି, କାଲି ତାକୁ ନେଇକି କରିବେ। ତେଣୁ ମୁଁ ଚାହୁଁନି ଏହି ସମୟରେ ଖେଞ୍ଚିବା ପାଇଁ, ଲୋକ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ତେବେ ଶେଷରେ ଗୋଟିଏ କଥା, ମୁଁ ଅନେକ ସମୟରେ ଯେଉଁ କଥା କୁହେ, ବଙ୍ଗାଳୀର ଗୋଟେ ସୁନ୍ଦର କଥାଟେ ଅଛି କି ଯାର ମୁଖେ ଲଜ୍ଜା ନାହିଁ ଆମି ତାକେ ଡରେ। ଯେତେବେଳେ ଆପଣ ନିଜର ସମସ୍ତ ସମ୍ମାନ, ନିଜର ଆତ୍ମସମ୍ମାନ, ନିଜର ଅସ୍ମିତା, ଦର୍ଶନ, ସିଦ୍ଧାନ୍ତକୁ ଯେତେବେଳେ ଠିକ୍ ନିର୍ବାଚନ ପୂର୍ବରୁ ତାକୁ ଦାଉପେ ଲଗାଉଛନ୍ତି, ସେ ବିଷୟରେ କିଛି ନ କହିବା ଭଲ। ଦାମବାବୁଙ୍କର ଉନ୍ନତି ହେଉ, ଦାମବାବୁ ଯେଉଁ ମିଶନରେ ଯାଇଛନ୍ତି ସେ ମିଶନରେ ସଫଳ ହୁଅନ୍ତୁ, କିନ୍ତୁ ଇଏ ପୁଣି ଗୋଟେ ଧାରା ହୋଇଯିବ ଯେ ଦଳବଦଳ, ଆୟାରାମ ଗାୟାରାମ, ଏସବୁ ବହୁତ କିଛି କଥା ଚାଲିବ। କହିବାକୁ ବେଶୀ ମୁଁ ଚାହୁଁନି, ବରିଷ୍ଠ ନେତା, ତାଙ୍କ ପ୍ରତି ମୋର ସମ୍ମାନ ଅଛି, କିନ୍ତୁ ଯେଉଁମାନେ ପବ୍ଲିକରେ ରୁହନ୍ତି, ଯେଉଁମାନେ ଜନସାଧାରଣ ରୁହନ୍ତି, ସାଧାରଣ ଲୋକଙ୍କ ସହିତ ରୁହନ୍ତି, ବହୁ କଥା ଆଗକୁ ବାଛି ଅଭିଜ୍ଞ ଲୋକ, ବର୍ଷିଆନ ଲୋକ, ତାଙ୍କ ବିରୋଧରେ କିଛି ଦୁର୍ନୀତି ଅଭିଯୋଗ ନାହିଁ, କଥା ସତ୍ୟ। ଦାମବାବୁଙ୍କ ନାଁରେ କେହି କହିପାରିବେ ଦୁର୍ନୀତି ଅଭିଯୋଗ ଅଛି, ଇଏ କରିଛି, ସେ କରିଛି, ଏସବୁ ଚାଲିଛି। କିନ୍ତୁ ସେ ବିଜୁବାବୁଙ୍କୁ ନିନ୍ଦିତ କଲେ ଏହାଦ୍ୱାରା, କାରଣ ନବୀନ ବାବୁଙ୍କ ସହିତ ଆପଣ ବ୍ୟକ୍ତିଗତ ଆକ୍ରୋଶ ପାଇଁ ଆପଣ ଯେଉଁ ଯାହା କହୁଥିଲେ, ଗାନ୍ଧୀଙ୍କୁ ଯେ ହତ୍ୟା କରିଛି, ଆପଣ ତା ସହିତ ହାତ ମିଳିଦେଲେ। ଯେଉଁ ବ୍ୟକ୍ତି ତା ବାପକୁ ବନ୍ଧୁକ ଦେଖେଇକି ଟିକେଟ୍ ଆଣିଛି ଆଉ ଦଳର ମୁଖିଆ ହେବାକୁ ଚେଷ୍ଟା କରୁ, ଯାହାକୁ ଆପଣ ରାତିଦିନ କୋଶିଲେ, ଏବେ ତାଙ୍କରି ପାଖରେ ବସିକି ବସିବେ ବୁଝୁଛନ୍ତି? ସେ ଯେଉଁ ଓଡ଼ିଆରେ ଗୋଟେ କଥା ନାହିଁ ଯେ ସ୍ୱାମୀ ପଛେ ମରୁ, ସୌତୁଣୀ ବିଧବା ହଉ। ଆମମାନେ ଯେଉଁମାନେ ନୂଆ ନୂଆ ରାଜନୀତିକୁ ଆସୁଛୁ ବା ଯେଉଁମାନେ ରାଜନୀତିକୁ ଏବେ ପରିବର୍ତ୍ତନର ମାଧ୍ୟମ ଭାବେ ଦେଖୁଛନ୍ତି ଯୁବ ସମାଜ, ସେମାନଙ୍କ ମନକୁ ଆଘାତ ଦେଲା ଭଳିଆ କିଛି କାମ ନ ହଉ, ଇ ଭଲ ଉଦାହରଣ ନୁହଁ। ଦିସ୍ ଅଲସୋ ଆପ୍ଲାଇଜ୍ ଟୁ ମି, ମୁଁ ଗୋଟେ ଦଳରେ ଅଛି, ସେ ଦଳରେ ମୁଁ ମଧ୍ୟ ଆଘାତ ପାଇବି ବା ପାଇପାରେ,
ତେଣୁ ସେ ସମୟ ଆସୁଛି କ'ଣ କରାଯିବା ଦରକାର, ହଠାତ୍ ଦଳ ବଦଳିବା ଦରକାର କି କ'ଣ? ଯଦି ଦଳ ବଦଳା ହେବ, କେଉଁ ଆଧାରରେ ବଦଳା ହେବ? ନୈତିକତା ଆଧାରରେ ନା ବ୍ୟକ୍ତିଗତ ସ୍ୱାର୍ଥର ଆଧାରରେ ନା ପୋଜିସନକୁ ଆଧାରରେ? ମୋତେ ଟିକେଟ୍ ମିଳିଲା ନାହିଁ ମୁଁ ଯିବି ନା କ'ଣ? ଏସବୁ ବହୁତ କଥା ଆସୁଛି। ସମସ୍ତେ ଯେଉଁମାନେ ଅଛନ୍ତି ରାଜନୀତିରେ, ଏ ସମସ୍ତଙ୍କ ପାଇଁ ଗୋଟେ ଆହ୍ୱାନ। ତେଣୁ ଯେଉଁମାନେ ନୂଆ ନୂଆ ରାଜନୀତିକୁ ଆସୁଛନ୍ତି ବା ଯେଉଁମାନେ ରାଜନୀତିକୁ ନଜର ରଖୁଛନ୍ତି ଯେ ରାଜନୀତି କୁଆଡ଼େ ଯାଉଛି, ଯୁବପିଢ଼ି ଇଏ ସିଏ, ସେମାନଙ୍କ ପାଇଁ ମଧ୍ୟ ଏକ ଦୁବିଧା ତିଆରି କରିବ, ଦ୍ୱନ୍ଦ୍ୱ ତିଆରି କରିବ ନେତାଙ୍କର କାର୍ଯ୍ୟକଳାପ। ଏଇ ନେତାମାନେ ଏତେ କଥା କହୁଥିଲେ, ଏଇମାନେ ଏତେ ଭାଷଣ ଦେଉଥିଲେ, ଯାହାକୁ ଗାଳି ଦେଉଥିଲେ ତା ସହିତ କେମିତି ମିଶିଲେ? ସି, ଆଇ ହାଭ୍ ନୋ କମ୍ପ୍ଲେନ୍ ଏଗେନ୍ଷ୍ଟ ଦାମବାବୁ ଜଏନିଂ ଅର୍ ଲିଭିଙ୍ଗ ୱାନ୍ ପାର୍ଟି ଆଣ୍ଡ ଜଏନିଂ ଆନଦର ପାର୍ଟି। ସୋ ମାଇ କନ୍ସର୍ନ ଇଜ୍ ଦଳ ବଦଳ ହଉ କି କ'ଣ, ଦଳ ହେଇପାରେ ବଦଳ ହେଇପାରେ, କୌଣସି ଦଳ ଖରାପ ନୁହେଁ। ମୁଁ ଜଣେ ଜଏନ୍ କରିଥିଲି କଥା ବି କହିଥିଲି, କୌଣସି ରାଜନୈତିକ ଦଳ ଖରାପ ନୁହଁ। ରାଜନୀତି ଦଳର ନେତୃତ୍ୱ ନେଉଥିବା ବା ନେତା ଥିବା ବା ଚଳାଉଥିବା ବ୍ୟକ୍ତିଙ୍କ ସହିତ ଆପଣ ଖରାପ ହୁଏ ସମ୍ପର୍କ। ତେଣୁ ସେ ସମୟରେ ଅତୀତରେ ଆପଣ କ'ଣ କହୁଛନ୍ତି କ'ଣ ନାହିଁ, ତାହେଲେ ସେଗୁଡ଼ା ଯେଉଁ କହୁଥିଲେ ଆପଣଙ୍କର ବ୍ୟକ୍ତିଗତ କାମ ପାଇଁ କହୁଥିଲେ, ତାହେଲେ ଦାମବାବୁ ଯେଉଁ ଯେଉଁ କଥା କହୁଥିଲେ ବିଜେପି ବିରୋଧରେ, ଏତେ ବଡ଼ ବଡ଼ କଥା କହୁଥିଲେ, ଆପଣ ନିଜ ପାଇଁ ଗାନ୍ଧୀ ହତ୍ୟାକାରୀ ଯାହା କହୁଛନ୍ତି ତାକୁ କ୍ଷମା କରିଦେଲେ, ତ ସେଇଟା ଗୁଣ ହେଇଗଲା। ଆପଣ କହୁଥିଲେ ମୁଁ ରାତିରେ ବସନ୍ତ, ଆଉ ଦିନରେ ବସନ୍ତ ରାତିରେ ବାସନ୍ତୀ ନୁହଁ। କାଲି ଯଦି କିଏ କାନ୍ଥର ୱାଲିଂଟେ କରିଦେଲା ଡକ୍ଟର ବାସନ୍ତୀ ରାଉତ ବୋଲି, ଉର୍ଫ ଦାମ ରାଉତ, ମୁଁ ଏଇଟା ସିମ୍ବୋଲିକ କଥା, ମୁଁ କହିଲି ଏହାଦ୍ୱାରା କ'ଣ ପୃଥିବୀ ଭାସିଯିବ, ଇଟ୍ସ ଏ ସିମ୍ବୋଲିକ ଥିଙ୍ଗ। ଏକୁ ତେଣୁ ଆମମାନେ ସମସ୍ତଙ୍କ ରାଜନୀତି ବା କରୁଥିବା ବ୍ୟକ୍ତିଙ୍କ ପାଇଁ ଏକ ଆହ୍ୱାନ ଯେ ଆମର ଆଚରଣ ଉଚ୍ଚାରଣ ଏସବୁ ବର୍ତ୍ତମାନ କାମରେ ଲାଗିବ, ଆଉ ସବୁ ସମୟ ସାମ୍ନାକୁ ଆପଣ ନେଇଆସେ। ଆଇ ଥିଙ୍କ ଦିସ୍ ଇଜ୍ ଆନଦର ଏକ୍ସାମ୍ପଲ, ଦ ମୋଷ୍ଟ ଭୋକାଲ ପଲିଟିସିଆନ ଇନ୍ ଓଡ଼ିଶା ଇଜ୍ ଦାମବାବୁ। ଲୋକ ତାଙ୍କ କଥା ଶୁଣନ୍ତି, ଯେତେବେଳେ ସେ ନବୀନଙ୍କ ବିରୁଦ୍ଧ ଲୋକ ଶୁଣନ୍ତି, ଏସବୁ କଥା ମଧ୍ୟ ଫରକ ପଡ଼ିବ, ଏ କଥା ମଧ୍ୟ ଉଠିବ। ଦାମବାବୁ ବିଜେଡି ବିରୁଦ୍ଧରେ, ବିଜେଡି ସହିତ ଯାଇକି ବିଜେପି ବିରୁଦ୍ଧ ଲଢ଼ୁଥିଲେ, ଏବେ ବିଜେପି ସହିତ ଯାଇକି ବିଜେଡି ବିରୁଦ୍ଧ ଲଢ଼ୁଛନ୍ତି। ସାଧାରଣ ଲୋକଟି କୁଆଡ଼େ ଯିବ?